ଆଜି ଆମେ ବାହାରିଲୁ 100 କିଲୋମିଟର ବାଟ, କିନ୍ତୁ ଆଜି ଆମେ ବାଇକ୍ରେ ଯିବାନି, ଆଜି ଆମେ ଯିବା ବସ୍ରେ। ସେଥିପାଇଁ ଆମେ ବାଇକ୍ଟାକୁ ପାର୍କ କରିଦେଲୁ ଆମର କଟକ ନ୍ୟୁ ବସ୍ ଷ୍ଟାଣ୍ଡ, ଯେଉଁଟା ଆମର ବନିଛି କଟକ ନେତାଜୀ ବସ୍ ଟର୍ମିନାଲରେ। ସେଠି ପାର୍କ କରିସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ ବସ୍ ପାଇଁ। ଏଣ୍ଟ୍ରି କଲା ପରେ ଆମେ ଦେଖିଲୁ ବହୁତ ସାରା ଗଛ ଲାଗିଛି, ଫୁଲ ଗଛ, ଯେଉଁଟା ମୋତେ ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା ଏବଂ ସଫା ସୁତୁରା ବି ତା ଭିତରେ ଅଛି। ତାପରେ ଆମେ ଭିତରେ ଆମ ଲୋକେସନରେ ଖୋଜି ବୁଲିଲୁ ଆମର ବସ୍ଟାକୁ। ଖୋଜିଲା ପରେ ଆମେ ପାଇଗଲୁ ଆମ ବସ୍ଟାକୁ। କଣ୍ଡକ୍ଟର କହିଲେ, "ଆପଣ ଆସନ୍ତୁ ଅଧଘଣ୍ଟା ପରେ, ଟାଇମିଂ ଅଛି ଆଉ ଅଧଘଣ୍ଟା।" ଅଧଘଣ୍ଟାର ଟାଇମିଂ ଥିଲା, ମୁଁ ସେଥିପାଇଁ ଆମେ ଖାଇଦେଲୁ କ୍ୟାଣ୍ଟିନ୍। ଆମେ ତା ଭିତରେ ଆପଣଙ୍କୁ ବହୁତ ସବୁ ପ୍ରକାର ଆପଣଙ୍କୁ ସୁବିଧା ମିଳିବ। ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି, କାରଣ ତା ଭିତରେ ଆପଣଙ୍କୁ କ୍ୟାଣ୍ଟିନ୍ ମିଳିଯିବ, ଆପଣଙ୍କୁ ହୋଟେଲ ମିଳିଯିବ, ଆପଣଙ୍କୁ ଫ୍ରୁଟ୍ସ ଦୋକାନ, ବୁକ୍ ଷ୍ଟୋର୍, ଆପଣଙ୍କୁ ସବୁ ପ୍ରକାର ରିଟେଲ୍ ସପ୍ ତାପରେ ଆଭେଲେବଲ୍ ଅଛି। ଆପଣ ତାରି ଭିତରେ ହିଁ ସବୁ କିଛି କରିପାରିବେ, ବାହାରକୁ ଆସିବାକୁ ପଡ଼ିବ ନା। ତାପରେ ଆମ ଟାଇମ୍ ହେଇଗଲା, ଆମେ ବସ୍ରେ ବସିଲୁ। ବସ୍ରେ ବସିକି ଆମେ ବାହାରର ସିଚୁଏସନ୍ ଆମେ ଦେଖିଲୁ ଯେ ବର୍ଷା ବହୁତ ଜୋର ଆସିଲାଣି ଏବଂ ଝିପିଝିପି ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆମ ବସ୍ ମଧ୍ୟ ଆମର ଧୀରେ ଏବେ ଛାଡ଼ିଲାଣି ଧୀରେ ଧୀରେ। ବାହାର ନଜର ଆପଣ ଦେଖନ୍ତୁ, ବାହାରର ନଜାରା କେମିତି ଲାଗୁଛି। ପୁରା ମେଘ ପୁରା ଆସିଲାଣି, ଅନ୍ଧାର ହେଇକି ଝିପିଝିପି ମେଘ ପକେଇଲାଣି। ହଉ ସାଙ୍ଗମାନେ, ମୋର ବ୍ଲଗ୍ସକୁ ଏତିକିରେ ରଖୁଛି। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। Thank you.